ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦରସ୍ଥିତ ଲ୍ୟାମ୍ପସ୍ର ପରିଚାଳନା ସଦସ୍ୟଙ୍କ ଚୟନ ପ୍ରକ୍ରିୟାରେ ଦୁଇଜଣଙ୍କ ଭିତରେ ଏକ ନିର୍ବାଚନ ସଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିଲା। ଏହି ନିର୍ବାଚନରେ ପ୍ରାୟ 206 ଜଣ ଭୋଟର ଥିବାବେଳେ 146ଟି ଭୋଟ ହୋଇଥିଲା ଏବଂ ଗୋଟିଏ ଭୋଟ ରିଜେକ୍ଟ ହୋଇଥିଲା। ତେବେ ଏହି ଭୋଟରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପ୍ରଶାନ୍ତ ବକ୍ସି ଏବଂ ହାରାବତୀ ବିଶୋଇଙ୍କ ମଧ୍ୟରେ ହୋଇଥିଲା। ଏହାର ଚୂଡ଼ାନ୍ତ ପ୍ରକାଶ ପରେ ପ୍ରଶାନ୍ତ ବକ୍ସି 118ଟି ଭୋଟ ପାଇଥିବା ବେଳେ ହାରାବତୀ ବିଶୋଇ 27ଟି ଭୋଟରେ ପରାଜିତ ହୋଇଥିଲେ। ସର୍ବମୋଟ 15 ଜଣ ପ୍ରତିଯୋଗୀ ଥିଲେ, ସେଥିରେ 14ଟି ଅନ୍କଣ୍ଟେଷ୍ଟ ହୋଇଥିବା ବେଳେ କେବଳ 6 ୱାର୍ଡର 2 ସଦସ୍ୟଙ୍କ ଭିତରେ ଏହି ନିର୍ବାଚନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଇଲେକ୍ସନ ଅଫିସର ଦେବାଶିଷ ଦାସ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଲ୍ୟାମ୍ପସ୍ ପରିଚାଳକ ବିନାୟକ ଷଡ଼ଙ୍ଗୀ, କୁଞ୍ଜ ଦାସ, ଦିବାକର ବିଶୋଇ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ହରିବନ୍ଧ ମାଝି, ଅନିଲ ବାଗ, ପୁନା ନାୟକ, ଗୋବର୍ଦ୍ଧନ ଗୌଡ଼ ପ୍ରମୁଖଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସଭ୍ୟର ଲେମ୍ ସେଇଟା ପବ୍ଲିକର, ସେଠି ମୁଁ 4 ଥର ହେଲା ଡାଇରେକ୍ଟର ଯାଇଛି, ଏଥର କଣ୍ଟେଷ୍ଟ ହେଇଗଲା। ଆମେ ସବୁବେଳେ ଲୋକଙ୍କର ସେବା ଯୋଗାଉଛୁ ଏବଂ ଖତ ସାର ବିହନ ଯାହା ସରକାରର ଆସୁଛି ସେଇ ପ୍ରକାରରେ ଆମେ ଯେଉଁ ଗାଇଡ଼ଲାଇନ ଲେମ୍ପରେ ଅଛି ସେଇ ଗାଇଡ଼ଲାଇନ ଅନୁସାରେ ଆମେ ସମସ୍ତଙ୍କୁ ଯୋଗାଉଛୁ ଏବଂ ଆଗାମୀ ଦିନରେ ଲେମ୍ପଟା ଆମର 1 ନମ୍ବର ଥିଲା ଆଉ 1 ନମ୍ବରରେ ଲେମ୍ପଟା ଚାଲିବ। ଭଲ ଆମର ନାଁ କରିଥିଲା ଇଏ ଓଡ଼ିଶାରେ, ସେମିତି ଏବେ ମଧ୍ୟ ଆମର କୋଷାଗୁମୁଡ଼ା ବ୍ଲକଟି ମଧ୍ୟ ନାଁ କରିବ। ଆମର ଏଇ କୋଷାଗୁମୁଡ଼ା ବହୁମୁଖୀ ସମବାୟ ସମିତି ହେଲା 10ଟା ଗ୍ରାମ ପଞ୍ଚାୟତକୁ ନେଇକରି ଆମର ଏ ଲେମ୍ପସ୍ଟା ଗଠନ ହୋଇଛି। ଏଠି ଆମର ଚାଷୀ ଭାଇମାନଙ୍କର ଏଇଟା ହେଉଛି ସଂସ୍ଥା। ଏଠି ନିଶ୍ଚିତ ଭାବରେ ଆଜି ଆମର ଯିଏକି ପ୍ରଶାନ୍ତ ବକ୍ସି ଏବଂ ଆମର ଯିଏକି ହାରାବତୀ ବିଶୋଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ତାହିଁରେ ନିଶ୍ଚିତ ଭାବରେ ପ୍ରଶାନ୍ତ ବକ୍ସିଙ୍କର ବିଜୟ ହୋଇଛି। 206 ଖଣ୍ଡ ଭୋଟରୁ 146 ଭୋଟ ପଡ଼ିଥିଲା, ତାହିଁରୁ ସିଏ 118 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ 27 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଗୋଟେ ନାକଚ ହୋଇଯାଇଛି। ଆଉ ପ୍ରାୟ 50 ଜଣ ଖଣ୍ଡେ ଆମର ମୃତ୍ୟୁବରଣ କରିଯାଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଅଞ୍ଚଳର ସଂସ୍ଥା, ଯେଉଁଠିକି ଆମେ ଚାଷୀ ଭାଇମାନଙ୍କର ଋଣର ବ୍ୟବସ୍ଥା, ସାରର ବ୍ୟବସ୍ଥା, ବିହନର ବ୍ୟବସ୍ଥା ପାଇଁ ବୋଲିକିରି ଆମର ଏଇ ସୋସାଇଟିଟା ଗଠନ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଆଗାମୀ ଦିନରେ ଆମର ସଭାପତି ମଧ୍ୟ ଗଠନ ହେବ। ଆମର 15 ଗୋଟି ଡାଇରେକ୍ଟର ମଧ୍ୟରୁ 14 ଗୋଟି ଆମର ଅନ୍କଣ୍ଟେଷ୍ଟ ଥିଲା, ଗୋଟେ ହିଁ ଆମର କଣ୍ଟେଷ୍ଟ ଥିଲା, ୟାପରେ ଆମର ସଭାପତି ଗଠନ ହେବ। ତେବେ ଏହି ନିର୍ବାଚନରେ ଶ୍ରୀ ବକ୍ସିଙ୍କ ବିଜୟକୁ ନେଇ କୋଷାଗୁମୁଡ଼ାର ମୁଖ୍ୟ ବଜାର ରାସ୍ତା ଆତସବାଜି ଓ ରାସ୍ତା ଅବରୋଧ ଭଳି ଏକ ବିଜୟ ଯାତ୍ରା ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।